ବ୍ୟାପ୍ତଂ ୟେନ ଚରାଚର ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନେ ଖୁସିରେ ଥିବେ, ନିରୋଗରେ ରୁହନ୍ତୁ। ଭଗବାନ ସଦା ସର୍ବଦା ଆପଣଙ୍କ ଚଲାପଥ ସୁକୁସୁମିତ କରନ୍ତୁ, ଏହି କାମନା ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମର କାହାଣୀର ଶୀର୍ଷକ ରହିଛି ସିନ୍ଦୁର ପିନ୍ଧିବା କାହିଁକି। ନାରୀର ଗୋଟିଏ ଭୂଷଣ ହେଉଛି ସିନ୍ଦୁର ପିନ୍ଧିବା। ବିବାହ ହେଲେ ପ୍ରତ୍ୟେକ ନାରୀ ସିନ୍ଦୁର ପିନ୍ଧନ୍ତି, ଏଇଟା କେଉଁ ବଡ଼ କଥା। କିନ୍ତୁ ଆଜି କାହାଣୀଟିଏ ଶୁଣିବା। ଆମେ ତ ସିନ୍ଦୁର ପିନ୍ଧନ୍ତି, କିନ୍ତୁ ଏ ସିନ୍ଦୁର ପିନ୍ଧିବା ଭିତରେ ବୈଜ୍ଞାନିକ କାରଣ ବି ରହିଛି, ଆଧ୍ୟାତ୍ମିକ କାରଣ ବି ରହିଛି। ଏ ସିନ୍ଦୁର ପିନ୍ଧିବା ଦ୍ୱାରା କ'ଣ ହୁଏ, ଆମେ କାହାଣୀ ମାଧ୍ୟମରେ ଗୋଟିଏ ଆପଣଙ୍କୁ ଉପସ୍ଥାପିତ କରିବୁ। ଆଶା କରୁଛୁ ଆପଣଙ୍କୁ କାହାଣୀଟି ନିଶ୍ଚିତ ହୃଦୟସ୍ପର୍ଶୀ ହେବ ଏବଂ ସମସ୍ତଙ୍କ କାମରେ ଲାଗିବ ବୋଲି ଆଶା ଓ ବିଶ୍ୱାସ। ଯେମିତି କୁହାଯାଇଛି, ଚନ୍ଦ୍ରମା ଭୂଷଣ ଅଟେ ନକ୍ଷତ୍ର ଗଣର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପତିଭୂଷଣ ଅଟନ୍ତି ନାରୀ ମାନଙ୍କର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସିନ୍ଦୁର ଟଇ ନାରୀଙ୍କର ପବିତ୍ରତା, ପତିଙ୍କ ଆୟୁଷ ବଢ଼େ ପତ୍ନୀ ପତିବ୍ରତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ। କହିଲେ ଯେମିତି ଚନ୍ଦ୍ରମା ବା ଜହ୍ନ ବା ଚନ୍ଦ୍ର, ସେ ହେଉଛି ଭୂଷଣ କାର ନା ନକ୍ଷତ୍ର ଗଣ ଭିତରେ ଚନ୍ଦ୍ରମାଟା ଶୋଭା ପାଏ। ତାରାମାନଙ୍କ ମେଳରେ ଚନ୍ଦ୍ରମା ଶୋଭା ବର୍ଦ୍ଧନ କରେ ଆକାଶର। କହିଲେ ସେମିତି ନାରୀମାନଙ୍କର ଶୋଭା କିଏ ବର୍ଦ୍ଧନ କରେ ନା ତାଙ୍କର ପତିଦେବ ତାଙ୍କର ଶୋଭା ବର୍ଦ୍ଧନ କରେ। କହିଲେ ଆହୁରି କ'ଣ କହୁଛନ୍ତି ନା ସିନ୍ଦୁର, ସିନ୍ଦୁର ନାରୀମାନଙ୍କର ପବିତ୍ରତାର ଲକ୍ଷଣ। ଆଉ ଯଦି ଏଇ ସିନ୍ଦୁର ପିନ୍ଧିବା ଦ୍ୱାରା ନାରୀମାନଙ୍କର ପବିତ୍ରତା ବଢ଼େ ଏବଂ ପୁରୁଷର ଆୟୁଷ ବଢ଼େ। କିନ୍ତୁ ଏ କାହାଣୀ ଭିତରକୁ ଆମେ ଯିବା। ଆଦର୍ଶ ବିବାହ ହେବାକୁ ଯାଇଛି। ଯେତେବେଳେ ଦର୍ଶକ ବନ୍ଧୁ ବିବାହ କରିବା ପାଇଁ ଗଲାବେଳେ ସିନ୍ଦୁର ଦାନ କରାଯାଏ। ସିନ୍ଦୁର ଦେଇଦେଲେ କୁହାଯାଇଛି ତାର ସମସ୍ତ ସମ୍ପତ୍ତିର ଅଧିକାରୀ ହେଇଯାଏ ନାରୀଟି। ଏଇ ସିନ୍ଦୁର ଟୋପେ ପାଇଁ ଘର ଲୋକଙ୍କୁ ପର କରିକିରି ଆଉ ଜଣଙ୍କ ସାଙ୍ଗରେ ପଳେଇ ଆସେ। ସେଇଦିନଠାରୁ ତାର ସେ ସିନ୍ଦୁକର ମାଲିକାଣୀ ହେଇଯାଏ। ଆଦର୍ଶ ଗଲେ, ମା ଦେଇଥିଲେ ଗୋଟିଏ ତାଙ୍କ ପୂର୍ବପୁରୁଷରୁ ଦେଇଥିବା ରୂପାର ଫରୁଆଟିଏ। ବାପା, ଏଇଥିରେ ସିନ୍ଦୁର ନେବୁ, ବିବାହ ଦିନ ଯେଉଁ ସିନ୍ଦୁର ପିନ୍ଧେଇ ଦିଅନ୍ତି ସେଇ ସିନ୍ଦୁର ଫରୁଆରେ ଆଣିଥିବା ସବୁଦିନ ଯଦି ନାରୀଟି ଲଗେଇବ ସେ ପତିବ୍ରତା ହେବ। ମାର କଥାକୁ ମାନି ସେ ଫରୁଆରେ ନେଇକରି ଯାଇଛନ୍ତି। ଯେତେବେଳେ ସିନ୍ଦୁର ଦାନ କରିକିରି ଘରକୁ ବି ଆଣିଛନ୍ତି, ମାସେ ଖଣ୍ଡେ ପ୍ରଥମ ମାସଟା ଟିକେ ଠିକ୍ଠାକ୍ ଚାଲିଲା। ମାସକ ପରେ ହଠାତ୍ ଦିନେ ଆଦର୍ଶ ଘରକୁ ଆସି ଦେଖେ ତ ସ୍ତ୍ରୀ ସିନ୍ଦୁର ପରିବର୍ତ୍ତେ ଟିକିଲିଟା ଲଗେଇଛି। ହଠାତ୍ ଆଦର୍ଶ ଚିନ୍ତା କଲା, ପଚାରିଲା, କ'ଣ ପାଇଁ ଆଜି ତୁମେ ସିନ୍ଦୁର ପିନ୍ଧିନ? ନା, ଏ ସିନ୍ଦୁର ମୁହଁରେ ବୋଳି ହେଇଯାଉଛି, ଝାଳ ହେଲେ ମୁହଁ ସାରା ଲାଲ ପଡ଼ିଯାଉଛି, ତେଣୁ ଅଭ୍ୟାସ ନାହିଁ ତ, ସେଥିପାଇଁ ମୁଁ ଏଇ ସିନ୍ଦୁର ନ ଲଗେଇ ଟିକିଲି ଲଗେଇ ଦେଇଛି। ଅସୁବିଧା କ'ଣ ଅଛି? ସମସ୍ତେ ତ ଆଜିକାଲି ଲଗାଉଛନ୍ତି। ନୂଆ ନୂଆ ବାହା ହେଇକିରି ଆଇଛି। ଆଦର୍ଶ ଭାବିଲା କି ଯଦି ପଦେ କିଛି କହିଦେବି ଟାଣକିରି, ଗଙ୍ଗା ଯମୁନା ଆରମ୍ଭ ହେବେ, ମା ଘର କଥା ମନେ ପଡ଼ିବ। ତେଣୁ କିଛି ନ କହିକିରି ମନେ ମନେ ଭାବିଲେ, ମୋ ମା ଯଦି ବୁଢ଼ୀ ହେଲାଣି ସିନ୍ଦୁର ଟୋପା ପିନ୍ଧୁଛି, କିନ୍ତୁ ମୋ ସ୍ତ୍ରୀ ମାସେ ହଉ ହଉ କହିଲେ ଯେ ସିନ୍ଦୁର ପିନ୍ଧା ହେବନି। କିନ୍ତୁ ବାସ୍ତବରେ ସିନ୍ଦୁର ପଛରେ ଗୋଟିଏ କାରଣ ବି ରହିଛି, ବୈଜ୍ଞାନିକ କାରଣ ରହିଛି, ଆଧ୍ୟାତ୍ମିକ କାରଣ ରହିଛି। ସବୁଦିନ ଆଦର୍ଶ ବି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି। ସିଏ ଅଫିସ୍କି ଯାଏ, ଅଫିସରେ ସାଙ୍ଗସାଥି ଭିତରେ କଥାଟା ଟିକେ ତାକୁ କାହିଁ ଭଲ ଲାଗିଲାନି। ନୂଆ ନୂଆ ବାହା ହେଇକିରି ଆସିଛି, ମୋ ସ୍ତ୍ରୀ ଟିକିଲଟା ପିନ୍ଧୁଛି, ଯେଉଁଟା ବହୁତ କିଛି ପୁରୁଷଙ୍କୁ ବି ଜଣା ଥାଏ। ସାଧାରଣତଃ କଥା ଯେ ନାରୀମାନଙ୍କର କିଛି ସୁଲକ୍ଷଣ, କିଛି ସୁଗୁଣ ସମ୍ପନ୍ନ କାର୍ଯ୍ୟ ନାରୀମାନେ କଲେ ପୁରୁଷମାନେ ଦୀର୍ଘାୟୁ ହୁଅନ୍ତି ଏବଂ ଘର ଲକ୍ଷ୍ମୀମତ ହୁଏ, ଘରେ ପରସ୍ପର ସ୍ନେହ ମମତାରେ ବାନ୍ଧି ହେଇକିରି ରୁହନ୍ତି। ଏବଂ ଆଗକାଳେ ଯେମିତି ଥିଲା ଗୋଟିଏ ପୁରୁଷ ଗୋଟିଏ ସ୍ତ୍ରୀ ସମ୍ପର୍କ ବହୁତ ନିବିଡ଼ତା ଥିଲା, ଆଜି ସେ ନିବିଡ଼ତା ପଛରେ ଟିକେ ଏପଟ ସେପଟ ହେଇଯାଉଛି। ସାଧାରଣତଃ ଯେତେବେଳେ ଅଫିସ୍କି ଯାଇ ଅଫିସରେ ଆଲୋଚନା କରେ, ତା ସାଙ୍ଗସାଥିମାନେ ହସନ୍ତି, ଆରେ ତୁ ଆଜିକାଲି ପିଲା ନା ମାନ୍ଧାତା ଅମଳର ପିଲା? ସେ ଜମାନାରେ ସିନା ଥିଲା, ଆଜିକାଲି ଯୁଗ କେତେ ବଦଳିଲାଣି, ମଣିଷ କେତେ ବଦଳିଲେଣି, ହେଲେ ତୁ ବଦଳି ପାରୁନୁ। ଛାଡ଼, ସମସ୍ତେ ଯଦି ସିନ୍ଦୁର ପିନ୍ଧିବେ ତାହେଲେ ଟିକିଲଟା ଆଉ ବିକ୍ରି ହୁଅନ୍ତାନି। ଯୁକ୍ତିତର୍କ, ଆରେ ତୁ ସେ ପଛକୁ ଅନା ନା, ଦୁନିଆ ସାଙ୍ଗରେ ଟିକେ ପାଦ ମିଳେଇ ଆଗକୁ ଚାଲ। ଯେତେବେଳେ ସାଙ୍ଗସାଥୀଙ୍କ ମାନଙ୍କ ପାଖରୁ ଏଇ କଥା ଶୁଣେ, ପୁଣି ମନରେ ଭାବେ, ଛାଡ଼, ସମସ୍ତେ ତ ପିନ୍ଧୁଛନ୍ତି, ମୋ ସ୍ତ୍ରୀ ବି ପିନ୍ଧୁ। ପିନ୍ଧୁ ଆଉ। ଏହା ପିନ୍ଧୁ ଯେ ଘର କଥାଟା କଣ ବାହାରେ ଯାଇକି ପରିପ୍ରକାଶ କରିବା ନିହାତି ଦରକାର ଆଜ୍ଞା? ଆରେ ବାହାରୁ ବି କିଛି ଉପଦେଶ ନେବା ଦରକାର। କ'ଣଟା ଏଇଟା ସତ କି ମିଛ, ଯେତେବେଳେ ମୁଁ ନିଜେ ପାରିବିନି, ବାହାରୁ ତ କେଉଁଠି ଗୋଟେ ଉପଦେଶ ନେବି। ସେଥିପାଇଁ ସିଏ କ'ଣ କରିଛି, ସାଙ୍ଗସାଥି ଭିତରେ କଥାଟା ପଡ଼ିଛି। ସିଏ କହିଲା ମୋ ସ୍ତ୍ରୀ ଟିକିଲି ପିନ୍ଧୁଛି, ସିଏ କହିଲା ମୋ ସ୍ତ୍ରୀ ବି ଟିକିଲି ପିନ୍ଧୁଛି। ସମସ୍ତେ ବେନିଜନେ ସମଦଶା, ଦେଖା ଶିଖା ଦୁନିଆ ଆଉ। ବାସ୍। ତେଣୁ ସେଥିପାଇଁ କ'ଣ କଲେ ନା, ସବୁଦିନ ମନ କଥା ମନରେ ଥାଏ। ଦିନକର ଘଟଣା ହେଇଛି, ଆଦର୍ଶ ଅଫିସ ସାରି ଫେରୁଛନ୍ତି, ଯେଉଁ ପଟ ଦେଇ ଆସିବେ ସେଦିନ ତାଙ୍କ ଗାଁର ଚଉତରାରେ ଗୋଟିଏ ସତ୍ସଙ୍ଗ ଚାଲିଛି। ଗାଁକୁ ଜଣେ ମହାତ୍ମା ଆସିଛନ୍ତି, କେତେ ଲୋକ ସ୍ତ୍ରୀ ଲୋକମାନେ ସବୁ ବସିଛନ୍ତି, ମହାତ୍ମା ବୁଝାଉଛନ୍ତି। ବେଳେବେଳେ କ'ଣ ହୁଏ ଅମନ ଭାଇ, ଯେମିତି କହିଲ କଥାଟା କାହିଁ ବାହାରେ କହିବ, ଯେତେବେଳେ କଥାଟା ମନ ଭିତରକୁ ଲାଗିଲା, କଥାଟା କହିଦେଲେ ଏ କଥା ହୁଏତ ଭଗବାନଙ୍କ ପାଖରେ ପହଞ୍ଚିଯାଏ। ଭଗବାନଙ୍କର ଯିଏ ଲୋକ ବା ଯାହାକୁ କହନ୍ତି ଭଗବାନଙ୍କର ଯିଏ ଦାୟିତ୍ୱ ନେଇକରି ଲୋକମାନଙ୍କ ପାଖକୁ ଆସିଥାନ୍ତି, ସେମିତି ସାଧୁସନ୍ଥ ମହାତ୍ମାମାନଙ୍କ ଦ୍ୱାରା ତାକୁ ହୁଏତ ଶୁଣିବା ପାଇଁ ସେ ବ୍ୟବସ୍ଥା ତିଆରି କରାହେଇଥାଇପାରେ। ସାଧୁ ବସିଛନ୍ତି, ସାଧୁ କହୁଛନ୍ତି ସିନ୍ଦୁର କାହିଁକି ପିନ୍ଧନ୍ତି। ସେଦିନ ସାଧୁଙ୍କର ଟପିକ୍ ଅଛି। ଖାଇବାକୁ ଆସିବେ କ'ଣ, ଗାଡ଼ିଟା ଟିକେ ରଖିଦେଲେ, ଯାଇ ବସିଗଲେ, କ'ଣ ପାଇଁ ସିନ୍ଦୁର ପିନ୍ଧନ୍ତି ଟିକେ ବୁଝିବି। ସାଙ୍ଗମାନେ କହିଛନ୍ତି, ତୋର ଶରୀରଟା ସିନା ଏ ଆଜିକାଲିର, ତୋ ମନଟା ନିହାତି ପୁରୁଣା। ହଁ, କହିଲେ ତୋ ମନଟା ପୁରୁଣା। କହିଲେ ନ୍ୟୁ ଫ୍ୟାସନ୍ କିନ୍ତୁ ଓଲ୍ଡ ମନ ଚିନ୍ତା। ଆଉ। ହଁ, ଓଲ୍ଡ ମନ ରହିଛି, କିନ୍ତୁ ସେ ଜାଣିପାରିନାହାନ୍ତି ଯେ ଓଲ୍ଡ is gold. ବାସ୍, ପୁରୁଣାଟା ବି ବହୁତ ଭଲ, ଜାଣିନାହାନ୍ତି। ଆଉ ଆସିକିରି ପହଞ୍ଚି ଯାଇଛନ୍ତି କେଉଁଠି ନା ସାଧୁଙ୍କ ପାଖରେ। ଏଇଠି ମହାତ୍ମା କହୁଛନ୍ତି ସିନ୍ଦୁର ନାରୀମାନେ କାହିଁକି ପିନ୍ଧିବା ଦରକାର। ଗାଡ଼ିଟି ସାଇଡ଼ରେ ରଖିଦେଇ ଆସି ଗୋଟେ ଜାଗାରେ ବସିଗଲେ। କହିଲେ ଆଜି କିଛି ନହେଲେ ସାଧୁ ସନ୍ଥ ମହାତ୍ମାଙ୍କ ମୁଖ ନିଃସୃତ ବାଣୀ କୁହାଯାଉଛି ଯେ ଏ ମନ ଖୋଜୁଥାଇ ଯାହା କାଳେ ପ୍ରାପତ ହୁଏ ତା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ନିଷ୍ପାପୀ ଯେ ସଂଶୟ ଶୂନ୍ୟ ଏକାଗ୍ର ଚିତ୍ତ ଯେହୁ ଜନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କଲେ ମନ ଖୋଜୁଥାଏ ଯାହା କାଳେ ପ୍ରାପତ ହୁଏ ତା। ବେଳେ ବେଳେ ସେଇଆ ହେଇଯାଏ ନା, ଆଜ୍ଞା, ଆଜ୍ଞା। ମନ ଖୋଜୁଥିବା ଘଟଣାଟା ମିଳିଯାଏ ନା ନାଇଁ? ହଁ, ହଁ। ଆଜି ସେଇଭଳି ପରିସ୍ଥିତି ତା ପାଖରେ ହେଇଛି। ଯାଇ ବସିଗଲେ। ମହାତ୍ମା ଏଠି ଷ୍ଟୋରି ଆରମ୍ଭ କଲେ, ଗପ କ'ଣ କଲେ, ଦିନକର କଥା, ମା ସୀତା ଗାଧେଇକିରି ଆସୁଛନ୍ତି। ସେତିକିବେଳେ କ'ଣ ହେଇଛି, ହନୁମାନ ଯାହାଙ୍କର ମାଙ୍କ ପାଖରେ କାମ ଅଛି, ସେ ସିଧା ପଳେଇ ଆସିଛନ୍ତି। ମା କହିକି ପ୍ରଣାମ ଟିକେ କଲେ। ମା କ'ଣ କଲେ ନା ହନୁମାନଙ୍କୁ କିଛି ନ କହିକିରି ବାଟ ଭାଙ୍ଗିକିରି ଚାଲିଗଲେ। ହନୁମାନ କହୁଛି, ଏବେ ଏମିତି ତ କେବେ ହେଇନଥିଲା, ମୁଁ ପ୍ରଣାମ କରିବି, ମା ମୋର କିଛି ମୋତେ କହିବେନି, ପଳେଇବେ, ଏମିତି କେବେ ଆଗରୁ ହେଇନଥିଲା। ତାଙ୍କ ମନ ଭିତରେ ବସିଛନ୍ତି, ଚିନ୍ତା କରୁଛନ୍ତି, ମା କାହିଁକି ପଳେଇଲେ, ମୁଁ କ'ଣ କିଛି ଭୁଲ କଲି? ଆରେ ଅମନ ଭାଇ, ସୁମନ ଭାଇ, ଯଦି ଆମେ ତିନି ଜଣ ତିନି ଜଣକୁ ଚିହ୍ନିଛନ୍ତି, ରାସ୍ତାରେ ମୋତେ ଦେଖି କଥା କହିବନି, ମୋ ମନଟା ଟିକେ ଖଟକା ଲାଗିବ ନା ନାଇଁ? ଆଜ୍ଞା, ଭଲ ଲାଗିବନି ଆଉ। ନିଶ୍ଚିତ। ତେଣୁ ଯେତେବେଳେ ହନୁମାନଙ୍କୁ କିଛି ନ କହିଲେ, ତାଙ୍କ ମନ ଭିତରେ ଗୋଟେ ଆଇଲା, ଆରେ ମୋତେ ମା କାହିଁ କିଛି କହିଲେନି? ସାଙ୍ଗେ ସାଙ୍ଗେ କିଛି ସମୟ ପରେ ମା ଆସିଲେ, କହିଲେ, ହଁ କୁହ, କ'ଣ କହୁଥିଲ ହନୁମାନ, କ'ଣ କହୁଥିଲ କୁହ? ହନୁମାନ କହିଲେ, ମା ଗଲାବେଳେ ତ ମୁଁ ପ୍ରଣାମଟା କଲି, କାହିଁ କିଛି କହିଲନି? ମା କହିଲେ, ଏ ହନୁମାନ, ନାରୀଟି ଯେତେବେଳେ ଗାଧେଇକିରି ଆସୁଥିବ, ଯଦି ଖାଲି ମଥା ଅଛି, ଯଦି ସେ ତା ପତିଙ୍କର ସଂକେତକୁ ମଥାରେ ବା ସିନ୍ଥିରେ ଧାରଣ କରିନି, ପରପୁରୁଷ ସହିତ କଥା ହେବା ଅନୁଚିତ। କହିଲେ, ତୁ ଯେତେବେଳେ ଗୋଟେ ପୁରୁଷ ପିଲା, ତେଣୁ ମୁଁ ତୋ ସହିତ କେମିତି କଥାବାର୍ତ୍ତା ହେଇଥାନ୍ତି? ସେଇଥିପାଇଁ ମୁଁ ଗଲି, ଯାଇକିରି ସିନ୍ଦୁର ଲଗେଇକି ହେଲେ। ସେ ସିନ୍ଦୁର କ'ଣ? ହନୁମାନ ପଚାରୁଛି, ସେଇ ସିନ୍ଦୁର କ'ଣ? ନା, ମୋ ମଥାରେ ପିନ୍ଧିଥିବା ଏଇ ଯେଉଁ ନାଲିଆ ଟୋପାଟିଏ, ସେଇଟା ହେଉଛି ସିନ୍ଦୁର। କହିଲେ, କାହିଁକି ପିନ୍ଧନ୍ତି? କାହିଁକି ପିନ୍ଧନ୍ତି? ବାସ୍ତବରେ ମା ସୀତା ବୁଝାଉଛନ୍ତି, ତୋ ପ୍ରଭୁଙ୍କୁ ମୁଁ ମଥାରେ ଧାରଣ କରିଦେଲେ ତୋ ପ୍ରଭୁଙ୍କର ମୋ ଉପରେ ମନ ଲାଖି ରହିବ, କିନ୍ତୁ ଆଉ କୁଆଡ଼େ ଯିବ ନାହିଁ। ଆମେ କ'ଣ କରୁଛେ ନା, ଟିକିଲିଟିଏ ନଗେଇଦେଲେ କାହା ପାଇଁ? ନା ସ୍ୱାମୀଙ୍କ ପାଇଁ। ତା ପରଦିନ ଟିକିଲିକି ଓହ୍ଲେଇ ଦେଲେ, ବାଥରୁମ୍ କାନ୍ଥରେ ଲଗେଇଦେଲେ, ସିଏ ସେଇଠି ରହିଲେ। ତାପରେ ଆଇଲି, ଆଉ ଗୋଟେ ନଗେଇଲି, ତାକୁ ଉଠେଇଲି, କ'ଣ କଲି ନା ଯେଉଁ ଅଇନା ଅଛି, ସେ ଅଇନା ଷ୍ଟାଣ୍ଡରେ ମାରିଦେଲି, ମୁଁ ସବୁଆଡ଼େ ଲଗେଇଦେଲି। କହିଲେ, ଯଦି ଏମିତି ଲଗେଇବେ ତ କ'ଣ ହେବ? ସ୍ୱାମୀ ଝୁଲିବେ ତ, ଆଡ଼େ ମନ ତ ସାଡ଼େ ମନ ତ ସାଡ଼େ ମନ, ମନ ଭିତରେ ଏକାଗ୍ରତା ଆସିବ କେମିତି? ଟିକିଲି ଯଦି ଲଗେଇବା ସ୍ୱାମୀ ପାଇଁ, ତାହେଲେ ବାହାଘର ଦିନ ସିନ୍ଦୁର ଦାନ କାହିଁ ରହିବ? କାହିଁ ଗୋଟିଏ ପୁଅ ପିଲାର ହାତଟା ସିନ୍ଦୁର ହବ? ତ ଟିକିଲିଟା ଛଡ଼େଇ ନେଇକରି ମାରିଦେବ, ସଇଲା ତ। ନହେଲେ ନିଜେ ଟିକିଲିଟା ମାରିକି ପଳେଇ ଆସିବ, ଆଉ ସ୍ୱାମୀ କାହିଁକି ସିନ୍ଦୁର ଟିକେ ଦେବ ବା? ବାସ୍, ଆପଣ ଦେଖିଥିବେ ବିହାରର ସ୍ତ୍ରୀ ଲୋକମାନଙ୍କୁ, ମୁଁ ଦେଖିଛି ବିହାରର ସ୍ତ୍ରୀ ଲୋକମାନେ ଏଉଠୁ ପୁରା ଏମିତି ଲାଗିଥିବ ତାଙ୍କ ସିନ୍ଦୁର। ଆଜ୍ଞା, ମୁଁ କହିବି ମାନେ ମୋ ଦେଖାନ୍ତରେ ବିହାରର ବୁଢ଼ୀ ତଳେ ଏମିତି ବାଡ଼ି ଧରି ଚାଲୁଥିବେ, କିନ୍ତୁ ସିନ୍ଦୁର ପିନ୍ଧିବେ। କାହିଁକି ଗଲ? ପତିମାନେ ଦୀର୍ଘାୟୁ। ଯେତେ ଲମ୍ବା ସିନ୍ଦୁର, ସେତେ ସ୍ୱାମୀଙ୍କର ଦୀର୍ଘାୟୁ, ଆୟୁଷ ବଢିକି ରହିବ। ବଢ଼ିକି ରହିବ କହୁଛନ୍ତି। ଆଉ ଗୋଟିଏ କାରଣ ଅଛି, ବୈଜ୍ଞାନିକ କାରଣ ଅନୁସାରେ ମଥାରେ ସିନ୍ଦୁର ପିନ୍ଧିଲେ ନାରୀମାନଙ୍କର କ୍ରୋଧ ଶାନ୍ତ ହୁଏ, ମନ ଶୀତଳତା ହୁଏ, ଚଞ୍ଚଳତା ରହେ ନାହିଁ, ପବିତ୍ର ଭାବନା ଆସେ, ପର ପୁରୁଷଙ୍କ ପ୍ରତି ଆଉ ବିକାର ଭାବନା ଆସେ ନାହିଁ। ଏଠି ଯେତେବେଳେ ମା ସୀତା କହିଲେ, ସେତେବେଳେ ହନୁମାନ ମନେ ମନେ ଭାବୁଛନ୍ତି, ଆରେ ଯଦି ମା ଏଡ଼ିକି ଟିକେ ନାଲିଆ ଟୋପାଟା ଲଗେଇ ଦଉଛନ୍ତି, ସେଇଥିପାଇଁ ପ୍ରଭୁ ଏବେ ମୋତେ ଭଲ ନ ପାଇକିରି ମାକୁ ମାଙ୍କୁ ଭଲ ପାଉଛନ୍ତି ବେଶୀ ଆଉ। ବେଶୀ ଭଲ ପାଉଛନ୍ତି। ଆଚ୍ଛା, ଠିକ ଅଛି। ଠିକ ରହିଲେ ଆଉ। ହଁ, ସେ କ'ଣ କଲେ? ହନୁମାନଙ୍କ କଥା କାହିଁ ଆସିଥିଲ ବୁଝାବୁଝି କରିଦେଲେ। ମା ଚାଲିଗଲେ, ହନୁମାନ ବସିଛନ୍ତି। ଏଇଠି କୁହାଯାଉଛି, ହନୁମାନ ସିଏତି କ'ଣ କଲେ? ଭକ୍ତ ହୁଅନ୍ତି ଲକ୍ଷେ, ସେ ଭକ୍ତି ବି କରନ୍ତି। ଭକ୍ତ ହୁଅନ୍ତି ଲକ୍ଷେ, ସେ ଭକ୍ତି ବି କରନ୍ତି, ହେଲେ ହନୁମାନ ଭଳି, ହେଲେ ହନୁମାନ ଭଳି, ହେଲେ ହନୁମାନ ଭଳି, ହେଲେ ହନୁମାନ ଭଳି କେହି ଭକତ ନାହାନ୍ତି, କେହି ଭକତ ନାହାନ୍ତି, ହେଲେ ହନୁମାନ ଭଳି କେହି ଭକତ ନାହାନ୍ତି, ହେଲେ ହନୁମାନ ଭଳି କେହି ଭକତ ନାହାନ୍ତି। କହିଲେ, ହନୁମାନ ଭଳି ଭକ୍ତ କିଏ ଅଛି? ସିଏ ଆସିଲେ, ସେଇ ଡବାଟାକୁ ଖୋଲିଦେଲେ, ସମ୍ପୂର୍ଣ୍ଣ ସେ ସିନ୍ଦୁର ଗୁଡ଼ା ନେଇ ଦେହ, ହାତ, ମୁହଁ ସବୁଆଡ଼େ ବୋଳି ହେଇ ପଡ଼ି ଚାଲିଲେ ରାମଙ୍କ ପାଖକୁ। ସବୁ ବୋଳି ହେଇ ପଡ଼ିଛନ୍ତି ଦେହ ହାତ। ଯେତେବେଳେ ରାମଙ୍କ ପାଖରେ ଯାଇ ପହଞ୍ଚିଲେ, ରାମ ଟିକେ ହସିଦେଲେ, ଆରେ ଇଏ ମାରୁତି ନନ୍ଦନ, ଇଏ କ'ଣ ଆଜି ପୁରା ନାଲି ନାଲି? କ'ଣ ଆଜି ତୁମେ ପୁରା ସିନ୍ଦୁରରେ ବୋଳି ହେଇ ପଡ଼ିଛ? ମାରୁତି ନନ୍ଦନ କହୁଛନ୍ତି, ଯଦି ମା ଏତିକି ଟିକେ ସିନ୍ଦୁର ପିନ୍ଧୁଛନ୍ତି, ତମେ ତାଙ୍କୁ ଏତେ ଭଲ ପାଉଛ, ମୁଁ ମେଞ୍ଚେ ସିନ୍ଦୁର ବୋଳିଛି, ମୋତେ ବହୁତ ଭଲ ପାଇବ। ଭଗବାନ କହୁଛନ୍ତି, ମୁଁ ଭଲ ପାଇବି ବୋଲି ଯିଏ ତାର ସୌନ୍ଦର୍ଯ୍ୟକୁ ଦେଖୁନି, କହୁଛି ଏ ସିନ୍ଦୁର ଭିତରେ ମୋର ପ୍ରଭୁ ମୋତେ ଭଲ ପାଆନ୍ତୁ, ବୋଳି ହେଇକିରି ପଳେଇ ଆଇଛି, ତାକୁ ମୁଁ ଭଲ ପାଇବିନି କହିକିରି କୁଣ୍ଢେଇ ପକେଇଲେ। ହେ ହନୁମାନ, ମୁଁ ଭଲ ପାଇବି ବୋଲି ତୁ ଶରୀର ସାରା ସିନ୍ଦୁର କରିଦେଇଯାଇଛୁ। ହଁ, ମାଙ୍କଠୁ ବି ମୋତେ ଅଧିକ ଭଲ ପାଇବା ଦରକାର। କହିଲେ, ନିଶ୍ଚିତ ଆଜି କଥା କହୁଛି, ତତେ ଆଜି ବଚନ ଦଉଛି, ସମସ୍ତଙ୍କ ଠାରୁ ସବୁଠାରୁ ଅଧିକ ଭଲ ପାଇବି ତତେ। ମୋ ମନ୍ଦିର ଯେତେ ଜାଗା ନଥିବ, ତୋ ମନ୍ଦିର ସେତେ ଜାଗାରେ ଥିବ। ଆଉ ଆଜିଠାରୁ ତୋ ଶରୀରକୁ ଲୋକମାନେ ସିନ୍ଦୁର ବୋଳି ବୋଳିକି ତୁ ପୂଜା ପାଇବୁ। ଆଜିର ଦିନକୁ ଭାଇ, ତୋ ସିନ୍ଦୁର ବୋଳାକୁ ମୁଁ ଏତେ ମହତ୍ଵ ଦେଲି ଯେ ତୋ ଦେହରେ ସବୁବେଳେ ସିନ୍ଦୁର ବୋଳା ହେଇକି ରହିବ ଆଉ ତୋତେ ଲୋକମାନେ ପୂଜା କରିବେ। ହନୁମାନ ପୁରା ଗଦଗଦ ହେଇକିରି ପ୍ରଭୁଙ୍କୁ କହିଲେ, ମୋ ଜୀବନ ଧନ୍ୟ ହେଇଗଲା, ଆଜି ମୁଁ ଜାଣିଗଲି। ଏଇଠି ବାବା ବା ମହାତ୍ମା କହୁଛନ୍ତି, ତେଣୁ କରି ସିନ୍ଦୁର ଭିତରେ ଏମିତି ଗୁଣ ଅଛି। ଯଦି ନାରୀମାନେ କହିବେ ଝାଳ ହେଉଛି ମୁଁ ଲଗେଇବିନି, ଆରେ ସ୍ୱାମୀ ଭଲ ପାଇବା ପାଇଁ ତୁମେ ଯେମିତି ବି ହୁଅ ସଜ, ତା ପାଇଁ କିଛି ଅସୁବିଧା ନାହିଁ। ସ୍ୱାମୀଙ୍କର ସମ୍ପର୍କ ସୁଦୃଢ଼ ହେବ ଯଦି ପତ୍ନୀ ସିନ୍ଦୁର ପିନ୍ଧିଲା। କହିଲେ, ସିନ୍ଦୁର ବଦଳରେ ଯଦି ନାରୀଟି ଟିକିଲି ପିନ୍ଧିବ, ସେ ତା ସ୍ୱାମୀକି କେମିତି ତା ହାତ ମୁଠାରେ ରଖିବ ବା ସ୍ୱାମୀ କେମିତି ଏକ ପତ୍ନୀ ବ୍ରତ ପାଳନ କରିବ? ତେଣୁ ଯଦି ଚାହୁଁଛନ୍ତି ଯେ ଆମ ସ୍ୱାମୀ ଆମକୁ ସବୁବେଳେ ଭଲ ପାଉଥାଉ, ଆମକୁ ହିଁ ଏକମାତ୍ର ମୁଁ ତାର ସ୍ତ୍ରୀ ରୂପରେ ଥାଏ, ଆଉ କୌଣସି ନାରୀ ପ୍ରତି କାମନା ବାସନାତ୍ମକ ଭାବନା ନ ରହୁ, ତାହେଲେ ସବୁ ମାଆଙ୍କୁ ମୋର ଅନୁରୋଧ, ସମସ୍ତେ ସିନ୍ଦୁର ପିନ୍ଧନ୍ତୁ। ମୁଣ୍ଡରେ ବି ସିନ୍ଦୁର ପିନ୍ଧନ୍ତୁ, ସିନ୍ଥିରେ ବି ସିନ୍ଦୁର ପିନ୍ଧନ୍ତୁ। ଆଉ ଯେଉଁ ସିନ୍ଦୁର ପିନ୍ଧୁଛନ୍ତି ଟିକେ ଲମ୍ବା କରି ପିନ୍ଧିବା, ଯାହାଫଳରେ ମୋ ଭାଇମାନଙ୍କର ଆୟୁଷ ବଢ଼ିବ। କିନ୍ତୁ ବେଳେବେଳେ ଦେଖାଯାଇଛି, ଏଇଟା ମୋର ନିଜସ୍ୱ, ଭୁଲ ହେଲେ ମୋତେ କ୍ଷମା କରିବେ, ମାନେ ବେଳେବେଳେ ଦେଖାଯାଇଛି ଭାଇମାନେ ବି ସାବିତ୍ରୀ ଅମାବାସ୍ୟାରେ ଆସିଥିବେ କିଣିବା ପାଇଁ ଟୁ ଇନ୍ ୱାନ୍, ସିନ୍ଦୁରଟା ସାଙ୍ଗରେ ଟିକିଲିଟା ଫ୍ରି। କାହିଁକି ନା ମୋ ସ୍ତ୍ରୀ ବି ଟିକେ ସିନ୍ଦୁର ପିନ୍ଧିବ, ଟିକେ ଟିକିଲି ପିନ୍ଧିବ। ଆରେ ମୁଁ ଯଦି ମୋ ସ୍ତ୍ରୀକି ନେଇ ଟିକିଲିଟା ଦେବି ତ ମୋ ସ୍ତ୍ରୀ ଲଗେଇବାରେ ଅସୁବିଧା କ'ଣ ଅଛି ଆଜ୍ଞା? କମ୍ ସେ କମ୍ ମୋ ଭାଇମାନେ ତ କହନ୍ତୁ ଯେ ଏ ଘରଣୀ, ତୁ କ'ଣ ଚାହୁଁନୁ ମୁଁ ଦୀର୍ଘାୟୁ ହେବା ପାଇଁ? ତୁ କ'ଣ ଚାହୁଁନୁ ତୁ ସୁଲକ୍ଷଣୀ ହେବା ପାଇଁ? ତୁ କ'ଣ ଚାହୁଁନୁ ତୁ ଅଖଣ୍ଡ ସୌଭାଗ୍ୟବତୀ ହେବା ପାଇଁ? ଯଦି ତୁ ଅଖଣ୍ଡ ସୌଭାଗ୍ୟବତୀ, ତାହେଲେ ନିଶ୍ଚିତ ରୂପେ ମୁଁ ଛୋଟ ମୁଣ୍ଡରେ, ମୋ ଭିତରେ ଯେଉଁ ଛୋଟିଆ ଜ୍ଞାନ, ମୁଁ ସେଇ ଭିତରେ କହୁଛି, ସଂକ୍ରାନ୍ତି ଦିନ ଯଦି ସ୍ୱାମୀ ତା ସ୍ତ୍ରୀକି ଟିକେ ସିନ୍ଦୁରଟା ପିନ୍ଧେଇ ଦିଏ ନା, ତାହେଲେ ସେଇଠି ଭାଇମାନଙ୍କର ମୋର ଅର୍ଥାତ୍ ସ୍ୱାମୀମାନଙ୍କର ଆୟୁଷ ବଢ଼ିଯାଏ। ସାବିତ୍ରୀ ଅମାବାସ୍ୟା କାହିଁକି କରନ୍ତି ଆଜ୍ଞା? ସବୁ ଲୋକ କରୁଛନ୍ତି, ତାହେଲେ କାହିଁକି ଆଜି ଭାଇମାନଙ୍କର ଆୟୁଷ କାହିଁ କମିଯିବ? ମହାତ୍ମାଙ୍କ ଠାରୁ ଶୁଣି ସାରିଲା ପରେ ଆଦର୍ଶ ସାଙ୍ଗେ ସାଙ୍ଗେ ପୁଣି ଗାଡ଼ି ଛୁଟେଇଲା, ଯାଇ ମାର୍କେଟରେ ପହଞ୍ଚିଲା, ଆଉ ଗୋଟିଏ ସିନ୍ଦୁର ସେଦିନ କିଣିଲା। ସିନ୍ଦୁରଟିଏ କିଣିକି ନେଇ ଯାଇ ଘରେ ପହଞ୍ଚିଲା। ଆଜି ଭଲ ଭାବରେ କୁଞ୍ଜଲକୁ ପାଖକୁ ବଢ଼ିଆ କରି ପ୍ୟାର ସେ ଡାକିଲା, ବସେଇଲା ଖଟରେ, କହିଲା, ଶୁଣ, ତୁମେ ମୋତେ ଭଲ ପାଅ? କହିଲେ, ହଁ। ନା ତୁମେ ଚାହଁ ମୁଁ ବହୁତ ଦିନ ବଞ୍ଚି ରହେ? କହିଲେ, ହଁ। ନା ତୁମର ମୋର ସମ୍ପର୍କ ନିବିଡ଼ ଆଉ ତୁମେ ଚାହଁ ନା? ହଁ। ତୁମେ ଚାହଁ ମୁଁ ଆଉ କୌଣସି ନାରୀକି ଅନେଇବିନି? କହିଲେ, ହଁ। ନା ତାହେଲେ ମୋର ଗୋଟିଏ କଥା ମାନିବ। କହିଲେ, କ'ଣ? ନା ଏ ସିନ୍ଦୁରଟା ନିଅ, କେବେ ମୁଁ ଦେଖିବିନି ତମ ମଥାରେ ଆଉ ଟିକିଲି। ମୁଁ ଚାଲିଗଲା ପରେ ଯେଉଁଦିନ ତମେ ଟିକିଲି ପିନ୍ଧିବ, ମୁଁ ଜାଣିବି ସେଦିନ ତମେ ମୋତେ ମାରିଦେଲ। ମୁଁ ମରିଗଲା ପରେ ତୁମେ ଟିକିଲି ପିନ୍ଧିବ। କୁଞ୍ଜଲକୁ ଏ କଥାଟା ଏତେ ବାଧିଗଲା, କହିଲେ ମୁଁ ଗୋଡ଼ ତଳେ ପଡ଼ିଗଲା, ପ୍ରଣାମ କରିଦେଲା। କହିଲା, ମୁଁ କେବେ ଜୀବନରେ ଆଉ ଟିକିଲି ପିନ୍ଧିବି ନାହିଁ। ମୁଁ ସବୁଦିନ ଯେମିତି ସିନ୍ଦୁର ପିନ୍ଧିବି, ମୋତେ ସେତିକି ଆଶୀର୍ବାଦ ତୁମଠେ। ଯଦି ତୁମେ ମୋର ଇହକାଳର ପରକାଳର ଦେବତା, ତୁମେ ମୋ ମୁଣ୍ଡରେ ଟିକେ ହାତ ମାରିକିରି ମୋତେ ଟିକେ ଆଶୀର୍ବାଦ ଦେଇଦିଅ ନା, ମୁଁ ଅଖଣ୍ଡ ସୌଭାଗ୍ୟବତୀ ହୁଏ, ମୁଁ ତମ ଅହେ ସୁଲକ୍ଷଣୀ ହେଇଯିବି, ତୁମ କାନ୍ଧରେ ମୁଁ ଯିବି। ଦର୍ଶକ ବନ୍ଧୁ, ପତି ପତ୍ନୀ ହେଉଛନ୍ତି ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ, ଗୋଟିଏ ଗାଡ଼ିର ଦୁଇଟି ଚକ। ଜଣକ ହୃଦୟରୁ ଆଘାତ ଲାଗିଲେ ଆଉ ଜଣଙ୍କର ହୃଦୟକୁ ଯଦି ଆଘାତ ଲାଗିଛି, ତାହେଲେ ଜାଣିବା ଆମ ସମ୍ପର୍କ ଭିତରେ କେଉଁଠି ନା କେଉଁଠି ନିଅଁଟା ମଜବୁତ ଅଛି। ଯଦି ଆଉ ଜଣେ କାନ୍ଦିଲେ ଆଉ ଜଣକୁ ଫରକ ପଡ଼ୁନି, ତାହେଲେ ଆମ ସମ୍ପର୍କ ଭିତରେ କେଉଁଠି ନା କେଉଁଠି ଟିକେ ଟିକେ ଫାଟ ସୃଷ୍ଟି ହେଇଯାଇଛି। ସେ ଫାଟକରେ ଆପଣ ସ୍ନେହ ରୂପକ ଆଉ ପ୍ରେମ ରୂପକ, ଭଲ ପାଇବା ରୂପକ ଅଠା ଟିକେ ମାରିଦେଇ ଦାମ୍ପତ୍ୟ ଜୀବନର ନିଅକୁ ଟିକେ ମଜବୁତ କରି ସେ ଘରଟାକୁ ପୁନର୍ବାର ତୋଳନ୍ତୁ। ଆଉ ଦାମ୍ପତ୍ୟ ଜୀବନକୁ ସୁଦୃଢ଼ କରିବା ପାଇଁ ସବୁଦିନ ଆମେ ଯଦି ଲମ୍ବା ସିନ୍ଦୁରଟିଏ ଲଗେଇବା, ବେକରେ ଲଗେଇବା ଆଉ ହାତରେ ଲଗେଇ ଶଙ୍ଖାରେ ଲଗେଇଛନ୍ତି, ତାହେଲେ ନିଶ୍ଚିତ ରୂପେ ଭାଇମାନଙ୍କର ଦୀର୍ଘାୟୁ ହେବାର ଆଶଙ୍କା ଥାଏ, ଯଦି ମୁଁ ପତିବ୍ରତା।